ଭଙ୍ଗା ଘରର ଅଗଣା, ସେଇ ଅଗଣାରେ ସ୍କୁଲ ଫ୍ରକ୍ଟି ଗଳାଇ ମୁହଁ ପୋତି ବସିଛି କୁନି ଝିଅଟିଏ। ବୟସ ମାତ୍ର 7 ବର୍ଷ। ଡାକିଲେ ମଥା ଟେକି ଚାହୁଁଛି, ଗାଲରେ ହାତ ଦେଇ ବସୁଛି। 7 ବୁଢ଼ୀଟିଏ ପରି ମାଟିରେ ଟିପ ରଖି କ'ଣ କ'ଣ ସବୁ ଭାବୁଛି। ସେ ଉଡ଼ିଯିବାକୁ ଚାହୁଁଛି ମୁକ୍ତ ଆକାଶରେ। ସେ ଧାଇଁ ଯିବାକୁ ଚାହୁଁଛି ଦୂର ଦିଗ୍ବଳୟର ଇପ୍ସିତ ମୋହରେ। ହେଲେ ସେ କୋଉ ପାରୁଛି। ତାକୁ ଅଟକାଉଛି ତା ଗୋଡ଼ର ବେଡ଼ି। ତା କୁଆଁରୀ ପାଦରେ ବାପା ମା ପାଉଁଜି ତ ବାନ୍ଧି ଦେଇଛନ୍ତି, କିନ୍ତୁ ତା ସହ ସେଇ ପାଦରେ ବି ଭିଡ଼ି ଦେଇଛନ୍ତି ଶକ୍ତ କରି ଦଉଡ଼ି। କାରଣ ଏ କୁନି ଝିଅଟି ମାନସିକ ଭାବେ ଦିବ୍ୟାଙ୍ଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୋଡ୍ରାସିମୁଡ଼ା ଗାଁର ଦେଉଜୀ ଗଣ୍ଡଙ୍କ ଝିଅ ମୁକେଶ୍ୱରୀ ଗଣ୍ଡ। ଭଗବାନ ତାକୁ ଏ ପୃଥିବୀକୁ ଆଣିଥିଲେ, ଜନ୍ମ ଦେଇଥିଲେ। ହେଲେ କାହିଁକି କେଜାଣି ଛୁଆଟି ବେଳୁ ଏତେ ଦଣ୍ଡ ଦେଲେ। ନହେଲେ କ'ଣ ମାତ୍ର 2 ବର୍ଷ ତଳୁ ସିଏ ଏମିତି ବନ୍ଧା ହୋଇ ରହୁଥାନ୍ତା। ମୁକେଶ୍ୱରଙ୍କୁ 2 ବର୍ଷ ବୟସ ହେବା ପରେ ଜଣାପଡ଼ିଥିଲା ଯେ ସିଏ ମାନସିକ ଭାବେ ଦିବ୍ୟାଙ୍ଗ। ତାକୁ ଭଲ କରିବାକୁ ସ୍ଥାନୀୟ ମେଡ଼ିକାଲ ହାଟ ଭରଣ୍ଡିଠୁ ନେଇ ଉମରକୋଟ, ନବରଙ୍ଗପୁର ଆଉ କୋରାପୁଟ ବି ନେଇଛନ୍ତି ପରିବାର ଲୋକେ। ହେଲେ ଭଲ ହେଇନି ମୁକେଶ୍ୱରୀ, କିଛି ବି ବଦଳେନି। ଗରିବ ପରିବାର, କାମକୁ ଗଲେ ହିଁ ଚଳିବେ, ଖାଇବେ ପିଇବେ। କେତେ ଆଉ ଝିଅକୁ ଜଗିକି ବସିବେ। ତେଣୁ ତାକୁ ଏମିତି ବାନ୍ଧି ଦେଇ ବାପା ମା କାମକୁ ଯାଆନ୍ତି। 5 ବର୍ଷ ହେଲାଣି 7 ବର୍ଷିଆ ନାବାଳିକା ବନ୍ଧା ହୋଇ ରହୁଛି। ନ ବାନ୍ଧିଲେ କାଳେ କେଉଁଆଡ଼େ ଝିଅ ପଳାଇବ, କିଛି ଅଘଟଣ ଘଟିବ, ସେଇ ଡର ବାପା ମାଙ୍କୁ। ନହେଲେ କୋଉ ବାପା ମା କ'ଣ ଚାହାନ୍ତି ନିଜ ସନ୍ତାନକୁ ଏମିତି କଷ୍ଟ ଦେବାକୁ। ଦୁଇ ବର୍ଷ ପରେ ଚାଲିବାକୁ ଶିଖିଲେ। ଆଉ ତାର 5 ବର୍ଷ ହେଲା ତାକୁ ବନ୍ଧା ରଖୁଛନ୍ତି। ସେ କୁଆଡ଼େ ମଧ୍ୟ ତାର ମୁଣ୍ଡରେ କିଛି ଅଛନ୍ତି, ସେ କହିପାରୁନାହିଁ, କିଛି ନାହିଁ। बांधते वो जंगल भर भगा देते, वो लोग खोज तो धरती, तब वो लोग बांध के रखता। वही भारण के मैडम मनसन ले जाएगा, कोरापुट ले जाए, नवरंगपुर ले, उमरकोट ले, सब गुंजरा के थके। ଦେଓଜୀଙ୍କ ପରିବାର ଅତ୍ୟନ୍ତ ଗରିବ। ଜମିବାଡ଼ି କହିଲେ ସେମିତି ବିଶେଷ କିଛି ନାହିଁ। ତେଣୁ କୁଲି ମଜୁରୀ କରି ପରିବାର ଚଳାନ୍ତି ଦେଓଜୀ ଓ ତାଙ୍କ ସ୍ତ୍ରୀ। ପିଲାମାନଙ୍କୁ ଖୁଆଇ ପିଆଇ ପାଠ ପଢ଼ାଇ ମଣିଷ କରିବା କାଠିକର ପାଠ। ତା ଭିତରେ ମୁକେଶ୍ୱରୀଙ୍କର ଏ ଅବସ୍ଥା। କେମିତି କ'ଣ କରିବେ କିଛି ବୁଝିପାରୁନାହାନ୍ତି। ନା ପକ୍କା ଘର ଗୋଟେ ଅଛି, ନା ଆଉ କିଛି ସରକାରୀ ସୁବିଧା ମିଳୁଛି। ନାହିଁ ନାହିଁର ଦୁନିଆରେ ବଞ୍ଚୁଛି ଏ ଗରିବ ମଣିଷ। ତେଣୁ ସରକାର ଯଦି ମୁକେଶ୍ୱରୀଙ୍କ ଉନ୍ନତମାନର ଚିକିତ୍ସା ପାଇଁ ବ୍ୟବସ୍ଥା କରାନ୍ତେ ଏବଂ କିଛି ସହଯୋଗ କରନ୍ତେ, ତେବେ ଟିକେ ଆଶ୍ୱସ୍ତ ହୁଅନ୍ତା ଏ ଦୁଃଖୀ ପରିବାର। ଝିଅ ମୁଣ୍ଡ କାମ କରୁନି, ସେ ବନ୍ଧା ହେଇକି ରହିଯାଇଛି। ମାନେ 7 ବର୍ଷ ହେଲାଣି ତାଙ୍କେ ଘରେ ଏକା ରହୁଛନ୍ତି। ମାନେ ସେ ନିଜେ ନିଜେ ବାହାରି ଯାଉଛନ୍ତି, ମାନେ ବାନ୍ଧିକି ନଗର ମାନେ କୁଆଡ଼େ ବି ଚାଲି ଯାଉଛି। ମାନେ ଆଙ୍କେ ନା ଦିନେ ମାନେ 2 ଜଣ ଯାକ ନା କୁଲିଭୂତି କରିଛନ୍ତି ବୋଲେ ଝିଅକୁ ଦେଖିବେ ନା କୁଲିଭୂତି ଦେବେ। ନିହାତି ବହୁତ ଗରିବ ଲୋକ, ମାନେ ଦିନ ଯାକ ଯଦି କାମ ନ କରିବ ବୋଲେ ତାକେ ଘର ଚଳିବା ବହୁତ କଷ୍ଟ। ଯୁଆଡ଼େ ପାଇଲେ ସିଆଡ଼େ ଏକା ପଳାଉଛନ୍ତି ସାର୍। ତାର ପାଇଁ ବନ୍ଧା ଏକା ରହୁଛନ୍ତି। ଆଙ୍କର କାମ ଦେଖିବାଟା ନାହିଁ, କିଛି ନାହିଁ। ଜଣେ ତାର ପଛରେ ରହିବାକୁ ଏକା ପଡ଼ୁଛି। ସରକାର ତରଫରୁ କିଛି ତାର ସେ ପିଲାର ବ୍ୟବସ୍ଥା ଟିକେଟ ମାଇଣ୍ଡ କରି ତାର ପିଲା ଛୁଆର ତ ରୋଜଗାର ଏଟା ତାର ପେନସନ ଏଟା ତ ମିଳିନାହିଁ। ପୁଣି ସେ ସରକାର ତରଫରୁ କିଛି ପେନସନ ମିଳିଲେ ତାର ପିଲାର ମଧ୍ୟ ଟିକେ ଭବିଷ୍ୟତ
ସୁଧାରି ହେଇଥାନ୍ତା। ନାବାଳିକା ମୁକେଶ୍ୱରୀଙ୍କ ଏ କଷ୍ଟ ଦେଖି ଆମେ ରାଇଘର ବିଡିଓଙ୍କୁ ଜଣାଇଥିଲୁ। ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବା ସହ ଯଥାଶୀଘ୍ର ତାଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। तो मु इमिडिएटली आमर मेडिकल एमओ को जनईकि तार मेडिकल असिस्टेंस कौन प्रोवाइड हो पार गवर्नमेंट तरफ प्लस आमर पंचायत तरफ कौन बेनिफिट से अवेल कर ताकू नहीं कि आम समस्ते सजग अच्छु बर्तमान तुरंत ता पाखरे जाइकी आम पहुँचिकी तार नेसेसरी प्रोसीजर फॉलो करके ताकू केमती से भल हो पार ता उपरे आम काम करूँ। एठी पेटर भोक आगे बंधा पड़ी ममता सरकार मालमाल योजना तथापि उपांत जिलार सीमांतवर्ती ग्राम मुकेश्वरी प्रशासन नजर पड़ पारि नाही। 7 वर्ष बयस मानसिक विकृत रोग पीड़ित हो घर बारंडारे पड़ी रहुचंती। दर्शक बंधु पूरा कहानी आपण देखिले, तेणु आशा रखुछु आपण माने निश्चय साध्यमते सहयोगर हाथ बढ़ाइबे। सहयोग करिबा पई लिखि रखंतु तांको ठिकाना। नाम मुकेश्वरी गंड, पिता देहची गंड, ग्राम धोड्रा सिमोड़ा, पंचायत परचिपारा, ब्लॉक रायघर, जिला नवरंगपुर। मोबाइल नंबर 9040502425। पुणी थरे कहि रखुछु मोबाइल नंबर 9040502425।